ترجمة
ହଉ ବଡ଼ ନନା ନିଜ ନିଜ ଆସନ ଅଳଙ୍କୃତ କରି ତୁମେମାନେ ବସ ପଦଟିଏ ଚାରି ଚରଣ ବିଶିଷ୍ଟ ମଙ୍ଗଳାଚରଣ ଶ୍ଳୋକଟି ଆବୃତ କରିଛି ହେଲେ ଯେଉଁଆଡ଼େ ଚାହୁଁଛେ ପବିତ୍ର ଦରବାରରେ ବିଜ୍ଞ ପ୍ରାଜ୍ଞ ଜ୍ଞାନୀ ମାନି ମହତ ମାନ ମୋ ପୂର୍ବରୁ ଗୁରୁକଳ୍ପ ପିତୃକଳ୍ପ ବୈରାଗୀ ବେହେରା ମହୋଦୟ ସମସ୍ତଙ୍କ ହୃଦୟରେ ବୈରାଗ୍ୟ ଭାବ ଆଣି କୋଉଠି କେତେ ବଡ ମହାନ ଏଠି ଆମ ଥୋଡ଼ି ମାଡ ହଉଛି ଆଜ୍ଞା କେତେ କଥା ଚର୍ଚ୍ଚା କରିଦେଇଗଲେ କଲିଜା ଭିତରେ ପୁଷ୍ପୁଷ୍ଟ ଆଜ୍ଞା ଥରି ଉଠୁଛି କଣ ଅଛି କରିବା ପବିତ୍ର ଦରବାର ପରେ ପବିତ୍ର ମଠ ପବିତ୍ର ଆଶ୍ରମରେ ଶିଶୁ ଅନନ୍ତ ଆଶ୍ରମରେ ମାର୍ଗଦର୍ଶୀ ଶ୍ରୀମଦ ବାବା ଭଳିଆ ସତ୍ୟନାରାୟଣଙ୍କର ଦରବାର ଏଠି ମିଥ୍ୟା ନାହିଁ ଆଜ୍ଞା ପନ୍ଦର ବର୍ଷ ତଳେ ଇନ୍ଦ୍ରାବତୀ ଯୋଜନା ଗୋଟିଏ ଅଛି ଆଜ୍ଞା କଳାହାଣ୍ଡି ଜିଲ୍ଲା ମୁଖିଗୁଡ଼ାରେ ସେଇଠି ମୁଁ ପାଲା ବୁଲିବାକୁ ଯାଇଥିଲି ମିଥ୍ୟା ନାହିଁ ଏଠି ଆଜ୍ଞା ଏ ଦରବାରରେ ମିଥ୍ୟା କହିଲେ ମହାପାପ ପନ୍ଦର ବର୍ଷ ତଳେ ବାବା ଯଦି କର୍ଣ୍ଣପାତ କରୁଥିବେ ଅଲଣା ତୁମରେ କଣ ବା କହିବା ଯିଏ ମାର୍ଗଦର୍ଶୀ ମାର୍ଗ କଣ କଣ ମାର୍ଗଦର୍ଶନ କଲେ ଆଗକୁ ଯିବା ମୁଖିଗୁଡ଼ା ବୋଲି ବୋଲି ଗୋଟିଏ ସହର ବା ଛୋଟିଆ ବଜାର କୋରାପୁଟରୁ ଇନ୍ଦ୍ରାବତୀରୁ ସେ ଯୋଜନାଟା ଆସିଛି ଜଳ ଯୋଗାଣ ସେଠି ପାଲା ବୁଲିବାକୁ ଯାଇଥିଲେ ନିକଟରେ ଜୟପାଟଣ ବ୍ଲକ ସେଠି ପାଲା ଦେଖି ରାଜା ସାହେବ ଯିଏ ଶ୍ରମ ମନ୍ତ୍ରୀ ଥିଲେ ପୁଷ୍ପେନ୍ଦ୍ର ସିଂ ଦେବ ତାଙ୍କର ଭାଇ ଜଣେ ଅନୁରାଗ ଦେବ ସିଏ ପାଲା ବୁଲିବାକୁ ଗଲେ ସେଇ ଜୟପାଟଣା ବ୍ଲକ ପାଖରେ ମଙ୍ଗଳପୁର ବୋଲି ଗୋଟିଏ ଗ୍ରାମ ମଙ୍ଗଳପୁର ପାଖରେ ସେଠି ଆଜ୍ଞା 15-20 ବର୍ଷ ତଳେ ମୁଁ ଶୁଣିଲି ଆମରି ଜାଗା ଆମରି ପବିତ୍ର ପୀଠରେ ବାବା ଅଛନ୍ତି ଆମେ ଜାଣିବା 15-18 ବର୍ଷ ତଳେ କଳାହାଣ୍ଡି ଜିଲ୍ଲାରେ ବାବା ବଳିଆଙ୍କର ଭୁରି ଭୁରି ପ୍ରଶଂସା ମିଥ୍ୟା ନାହିଁ ଆଜ୍ଞା ସତ୍ୟନାରାୟଣ ଦରବାର ବିଜ୍ଞ ପ୍ରାଜ୍ଞ ପଣ୍ଡିତ ମହୋଦୟମାନ ନାଁଟା ମଧ୍ୟ ମନେ ଅଛି ମନେ ପଡ଼ିଗଲା ଯୁଗଳ ସାହୁ ଜଣେ ତେଲି ପରିବାରର ପୁଅ କହିଲେ ବାବାଙ୍କୁ ସେ ଈଶ୍ୱର ରୂପେ ମାନି ନେଇଛନ୍ତି 18 ବର୍ଷ ତଳର 12 ବର୍ଷ ଆଜକୁ ହେଇଗଲା ଏଇଠି ଅନୁଷ୍ଠାନ ଯେଉଁ 12 ବର୍ଷ ଯେମିତି ଆରମ୍ଭ ହେଲା ସେଇ ବର୍ଷ ମୁଁ ଆସିଥିଲି ପୁଣି ଆଜି ଏ ପବିତ୍ର ଦରବାରରେ ବାବାଙ୍କର କୃପା ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଏ ଆଶ୍ଚର୍ଯ୍ୟ ନା ଯିଏ ହେଉଛନ୍ତି ସତ୍ୟର ଧର୍ମ ପାଳନର ହେଲେ ଧାତା ଦେବଗୁଣ ହେଲେ ପ୍ରଭଞ୍ଜନ ମୋ ବାପା ମାନେ ମୋ ଜ୍ଞାନୀ ମାନେ ମୋ ମା ମାନ ସହିଷ୍ଣୁତାର ଧରଣୀ କ୍ଷଣାର ପାତ୍ର ଦୟାର ସାଗର ଗାମ୍ଭୀର୍ଯ୍ୟର ପାରବା ବିଚାରର ବୃହସ୍ପତି ସହିଷ୍ଣୁତାର ଧରଣୀ ସେ ପ୍ରଭୁଙ୍କର ଦରବାରରେ ଇଏ ଧରଣୀ ରାଣୀ ଉପରେ ଧରଣୀ ନା କୋଳରେ ଆଶ୍ଚର୍ଯ୍ୟ ଧରଣୀ ତଳେ ବିଦୁଚନା ଦୃଷ୍ଟମୟ ତତ୍କଥା କିଏ କାହାକୁ କହିଲା କେତେବେଳେ କହିଲା କାହିଁକି ସେଇ ଠାକୁର ଆସିବେ ଆଜି ଏ ପାପ ବହୁଳ ସଂସାରକୁ ମୁକ୍ତି ଦେବେ ଧରଣୀ ନା କୋଳରେ ବାପା ମାନେ ମୋର ଜ୍ଞାନୀ ନା ବେତାଳକୁ ମୁଁ ପଚାରୁଛି ବିକ୍ରମାଦିତ୍ୟ ରାଜା ପଚାରେ
ପଚାରୁଛି ହେ ରାଜା ହେ ରାଜା ଶୁଣ ମୁଁ ଏମିତି ଗୋଟିଏ ଜୀବ ଦେଖିଛି ଏମିତି ଗୋଟିଏ ଠାକୁର ଦେଖିଛି ସେଇ ରାଷ୍ଟ୍ର ପଦାଷ୍ଟ ଜିହ୍ଵା ନବକ୍ରମ ବକ୍ତାଷ୍ଟ ପୁଚ୍ଛ ଦ୍ୱୟ ଶ୍ରୀ ରାଷ୍ଟ୍ର ଅଷ୍ଟ କହିଲା କ୍ଷୀର କହିଲେ ମସ୍ତକ ବେତାଳ କହୁଛି ରାଜା ମୋ ପ୍ରଶ୍ନର ଉତ୍ତର ଦିଅ ନଚେତ ରାଜା ତୁମେ ଦଣ୍ଡ ଏଠି ବିକ୍ରମାଦିତ୍ୟ ଉତ୍ତର ଦଉଛନ୍ତି ହିମାଳୟ ପାଦ ଦେଶରେ ଅକ୍ରମେ କର୍ମଦାୟକ ଶଙ୍କର ଭଗବାନ ମା ପାର୍ବତୀ ବୃଷଭ ଉପରେ ବିଜେ କରୁଛନ୍ତି ଶ୍ରୀରାଷ୍ଟ୍ର